ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ନେଇଛି ବୁଟ ଡାଲି ଅରୁଆ ଚାଉଳର ବରା। ପ୍ରଥମେ ବୁଟ ଡାଲି ଅରୁଆ ଚାଉଳକୁ ତାକୁ ଭିଜେଇ ଦେଇଥିଲି। ଅରୁଆ ଚାଉଳ 2 ଚାମଚ ନେଇଛି ମାତ୍ର। ବୁଟ ଡାଲି ଗୋଟେ କପ୍ ନେଲେ 2 ଚାମଚ ଅରୁଆ ଚାଉଳ ନେବେ। ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିକି ରଖିଦେଲି। ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି। ରଖିଦେଲା ପରେ ମୁଁ ଏଥିରେ ନେଇଛି, ଦେଖନ୍ତୁ, ପିଆଜ, ମୁଗ, ଲୁଣ, କଞ୍ଚାମୁଗ, ଜିରା, ଅଦା କଟା, କଞ୍ଚା ଲଙ୍କା, ହଳଦୀ, ସେଥିରେ ମୁଁ ଭୃସଙ୍ଗ ପତ୍ର ତାକୁ ପକାଇଦେଲି। ଆଉ ଖାଇବା ସୋଡ଼ା ଟିକେ ପକାଇବେ। ପକାଇ ଦେଇକି ତାକୁ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଦେଖନ୍ତୁ, ଏଇଭଳିଆ ବରା କଲା ଭଳିଆ ଛାଣିବେ। ତାପରେ କରେଇ ବସେଇଲି। କରେଇ ତାତିଗଲା ପରେ ତାକୁ ସବୁ ବରା କରିକି, ବରା ଦେଖନ୍ତୁ, କରେଇ ତାତିଗଲା। ତାତିଗଲା ପରେ ମୁଁ ବରା କରିକି ସବୁ ଛାଣିଲି। ଏଇଟା ବର୍ଷା ଦିନକୁ ଖାଇବେ। ବର୍ଷା ଦିନେ ବର୍ଷା ହେଉଥିବ, ଖାଉଥିବେ, ବଢ଼ିଆ ମଜା ଲାଗିବ। ଯେହେତୁ ଆଜି ଏ ଲଘୁଚାପ ଚାଲିଛି, ସେଥିପାଇଁ ବନେଇଛି। ଯଦି ମୋ ଭିଡ଼ିଓ କ'ଣ ଭୁଲ ଥିବ, କ୍ଷମା କରିଦେବେ। ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଦେଖନ୍ତୁ, ଏଇଭଳିଆ କୁଡ଼କୁଡ଼ି ମୁଗ ଡାଲି, କଞ୍ଚା ମୁଗ ଡାଲିଟା ନିହାତି ପକାଇବେ ତ ସେ କ'ଣ କି କୁଡ଼କୁଡ଼ିଆ ହେବ। ଦେଖନ୍ତୁ, ଏଇଭଳିଆ ହେବ ବରା। ତାକୁ ଆଉ ଗୋଟେ ଥର ମୁଁ ପକାଇଦେଲି। ପକାଇ ଦେଇକି ତାକୁ ଟିକେ ସିମ୍ ଇଏରେ ତାକୁ ଛାଣିବେ। ଛାଣିକି ତାକୁ ଲେଉଟ ପଡ଼। ଯଦି ଆପଣ ଚାହିଁବେ, ଛୋଟ ଛୋଟ ପକୁଡ଼ି କଲା ଭଳିଆ ବି କରିପାରିବେ। ଯେହେତୁ ମୁଁ ବରା ଭଳିଆ କରିଦେଇଥିଲି। ଦେଖନ୍ତୁ, ତାପରେ ଚା କରିଥିଲି। ଚା କରିକି ନେଇକି ଦେଲି। ଦେଖନ୍ତୁ, ଚା କରିଥିଲି, ଚା ସାଙ୍ଗରେ ବରା। ପୁଣି ବର୍ଷା ଦିନେ, ବର୍ଷା ହେଉଛି, ତାକୁ ନିହାତି ଖାଇବେ। ଏଠି ଗୁନୁର ତା ବାବାର ଖେଳୁଛନ୍ତି। ମୁଁ ଆଣିକି ତାଙ୍କୁ ଦେବି। ଗୁନୁ ସାଇକେଲରେ ବସିଛି। ତା ବାବାର ଗୁନୁର ଖାଇଲେ। କହିଲୁ ଟେଷ୍ଟି। ଗୁନୁ କହୁଛି ଟେଷ୍ଟି ଅଛି। ଟେଷ୍ଟି। ଆପଣଙ୍କ ଭିଡ଼ିଓ ଯଦି ମୋର ଭଲ ଲାଗୁଥିବ, ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହୁଛି। ଜୟ ଜଗନ୍ନାଥ, ନମସ୍କାର।